ରାଜୁ ସକାଳୁ ସକାଳୁ ଶୀଘ୍ର ଉଠି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ସେ ଜଳଖିଆ କଲା ଏବଂ ବାହାରକୁ ବାହାରିଲା। ସବୁଦିନ ସକାଳୁ ସେ ତାର ବାପାଙ୍କ ସହିତ ଗାଡ଼ିରେ ସ୍କୁଲ ଯାଉଥିଲା। ଆଜି ବାପା ଟିକେ ବ୍ୟସ୍ତ ଥିଲେ। ସେ ରାଜୁକୁ କହିଲେ, ପୁଅ, ଆଜି ଆମ କାର ଖରାପ ହୋଇଯାଇଛି, ଗୋଟେ କାମ କରିବା, ଆଜି ଆମେ ବସ୍ରେ ସ୍କୁଲ ଯିବା। ବସ୍ ଷ୍ଟପ୍ ରାଜୁ ଘରଠାରୁ କିଛି ଦୂରରେ ଥିଲା। ସେମାନେ ଗୋଟିଏ ରିକ୍ସା ଧରିଲେ ଏବଂ ବସ୍ ଷ୍ଟପ୍ରେ ପହଞ୍ଚିଗଲେ। ପୁଣି ରାଜୁ ଏବଂ ତା ବାପା ବସ୍ରେ ଚଢ଼ିଲେ ଏବଂ ରାଜୁ ସ୍କୁଲ ପର୍ଯ୍ୟନ୍ତ ଟିକେଟ୍ କିଣିଲେ। ରାଜୁ ଆଜି ସମୟ ପୂର୍ବରୁ ସ୍କୁଲରେ ପହଞ୍ଚିଗଲା। ସେ ଆଶ୍ଚର୍ଯ୍ୟ ଥିଲା। ନିଜ ଶ୍ରେଣୀରେ ପହଞ୍ଚି ତା ଟିଚରଙ୍କୁ ସକାଳର ଘଟଣା ବିଷୟରେ କହିଲା, କିପରି ସକାଳୁ ଗାଡ଼ି ଖରାପ ହୋଇଯାଇଥିଲା ଏବଂ ତାକୁ ବସ୍ରେ ସ୍କୁଲରୁ ଆସିବାକୁ ପଡ଼ିଲା। ରାଜୁ କହିଲା, ତାକୁ ବସ୍ରେ ଯାତ୍ରା କରି ବହୁତ ମଜା ଆସିଲା। ମୋତେ ଏହା ଜାଣି ଭଲ ଲାଗିଲା ଯେ ତମକୁ ବସ୍ରେ ଯାତ୍ରା କରି ମଜା ଲାଗିଲା। ଚାଲ ନିଜ ସିଟ୍ରେ ବସ। ଆଜି ଆମେ ମଧ୍ୟ ଏହା ସହିତ ମେଳ ଖାଉଥିବା ବିଷୟରେ ଚର୍ଚ୍ଚା କରିବା। ପିଲାମାନେ, ଆଜି ଆମେ ସେହି ସାଧନ ଗୁଡ଼ିକର କଥା ହେବା ଯାହା ଆମକୁ ଏଠାରୁ ସେଠାକୁ ପହଞ୍ଚାଇବାରେ ସାହାଯ୍ୟ କରେ। ଆଚ୍ଛା, ମୋତେ କୁହ, ତମେ ସମସ୍ତେ ସ୍କୁଲ କିପରି ଆସୁଛ? ମୋ ଘର ପାଖରେ ଅଟେ। ମୁଁ ମୋ ମାଙ୍କ ସହ ସବୁଦିନ ଚାଲିକି ଆସେ। ମୁଁ ସ୍କୁଲ ବସ୍ରେ ଆସି। ମୁଁ ଅଟୋରେ ଆସେ। ଏବଂ ରାଜୁ ତା ବାପାଙ୍କ ସହିତ ଗାଡ଼ିରେ ଆସେ। କିନ୍ତୁ ଆଜି ଗାଡ଼ି ଖରାପ ହୋଇଯିବା କାରଣରୁ ସାର୍ବଜନିକ ବସ୍ରେ ଆସିଲା। ତମେ କେଉଁ ଗାଡ଼ିରେ ଯାତ୍ରା କର ଏହା ଏହି କଥାରେ ନିର୍ଭର କରେ ଯେ ଘରଠାରୁ ସ୍କୁଲର ଦୂରତା କେତେ ଏବଂ ଆମ ସହରରେ କେଉଁ ପ୍ରକାରର ଗାଡ଼ି ଚାଲେ। ମିନ୍ସ ଅଫ୍ ଟ୍ରାନ୍ସପୋର୍ଟ ଅର୍ଥାତ୍ ଯାତାୟାତର ସାଧନ ତିନି ପ୍ରକାରର ହୋଇଥାଏ, ସ୍ଥଳପଥ, ଜଳପଥ ଏବଂ ଆକାଶମାର୍ଗ। ସ୍ଥଳପଥ ସାଧନଗୁଡ଼ିକରେ ସଡ଼କ ଏବଂ ରେଳ ଯାତାୟାତ ଉଭୟ ଆସେ। ମ୍ୟାଡାମ, ପୁରୁଣା କାଳରେ ତ ଏତେ ସାଧନ ନଥିଲା, ସେତେବେଳେ କ'ଣ ମଣିଷ ସବୁ ଜାଗାକୁ ଚାଲି କରି ଯାଉଥିଲେ? ବହୁତ ଭଲ ପ୍ରଶ୍ନ। ଆଦିକାଳରେ ଆଜି ଭଳି କାର, ବସ୍ ଏବଂ ଅଟୋ ତ ନଥିଲା। ସେତେବେଳେ ଅଳ୍ପ ଦୂରତା ପୂରା କରିବାରେ ବହୁତ ସମୟ ଲାଗୁଥିଲା। ସେତେବେଳେ ମନୁଷ୍ୟ ପଶୁମାନଙ୍କୁ ସାଧନ ଭଳି ବ୍ୟବହାର କରୁଥିଲେ। ଘୋଡ଼ା, ହାତୀ, ଓଟ ଏହି ସମସ୍ତଙ୍କର ଯାତ୍ରା କରି ଦୂରତା ମାପୁଥିଲେ। ଆଜି ମଧ୍ୟ ଏହି ପଶୁଗୁଡ଼ିକର ବ୍ୟବହାର ଏଠାରୁ ସେଠାକୁ ଯିବା ପାଇଁ ହେଉଛି। ସଭ୍ୟତା ଯେପରି ଯେପରି ଆଗକୁ ବଢ଼ୁଛି, ନୂଆ ଆବିଷ୍କାର ସହିତ ନୂଆ ଯାନ ମଧ୍ୟ ତିଆରି କରାଗଲା। ସବୁଠାରୁ ପ୍ରଥମ ଏବଂ ଜରୁରୀ ଆବିଷ୍କାର ଥିଲା ଚକ। ପିଲାମାନେ, ତମେ କିଛି ଦୁଇଚକିଆ ଯାନର ନାମ କହିପାରିବ କି? ସାଇକେଲ, ସ୍କୁଟର। ଆଉ ତିନି ଚକିଆ ଯାନର? ରିକ୍ସା, ଅଟୋ। ଚାରି ଚକିଆ ଯାନର? ଗାଡ଼ି, ବଳଦ ଗାଡ଼ି। ଆଉ ଚାରିରୁ ଅଧିକ? ବସ୍, ଟ୍ରକ୍, ରେଳଗାଡ଼ି। ଆଚ୍ଛା ପିଲାମାନେ, ବିନା ଚକ ଥିବା ଯାନ ମଧ୍ୟ ଥାଏ କି? ଡଙ୍ଗା। ସମ୍ପୂର୍ଣ୍ଣ ଠିକ୍। ପାଣିରେ ଚାଲୁଥିବା ଡଙ୍ଗାର ଚକ ହୋଇଥାଏ ନା କ'ଣ? ଆଉ ଗୋଟିଏ କଥା, ଯାନ ଅଲଗା ପ୍ରକାରର ଇନ୍ଧନରେ ଚାଲେ। କିଛି ଯାନ ଯେପରି ସ୍କୁଟର, କାର, ଟ୍ରକ୍, ଗ୍ୟାସ, ପେଟ୍ରୋଲ କିମ୍ବା ଡିଜେଲରେ ଚାଲେ। କିଛି ଯାନ ଯେପରି ମେଟ୍ରୋ, ରେଳ, ବିଜୁଳିରେ ଚାଲେ। କିଛି ଯାନ ଯେପରି ବଳଦ ଗାଡ଼ି, ଘୋଡ଼ା ଗାଡ଼ି ଇତ୍ୟାଦିକୁ ପଶୁ ଟାଣନ୍ତି। ଆଉ କିଛି ଯେପରି ରିକ୍ସା, ମଣିଷ ଚଲାନ୍ତି। ଚାଲ, ବର୍ତ୍ତମାନ ତୁମ ପାଇଁ ଏକ ପ୍ରଶ୍ନ। ଯାନର ବ୍ୟବହାର କେବଳ ମଣିଷମାନଙ୍କୁ ଏଠାରୁ ସେଠାକୁ ପହଞ୍ଚାଇବାକୁ ହୋଇଥାଏ? ନାଇଁ ମ୍ୟାଡାମ, ଯାନର ବ୍ୟବହାର ଜିନିଷର ଯାତାୟାତ ପାଇଁ ମଧ୍ୟ ହୋଇଥାଏ। ଏହାର ଏକ ଉଦାହରଣ ହେଉଛି ମାଲଗାଡ଼ି। ସମ୍ପୂର୍ଣ୍ଣ ଠିକ୍। ଏହିପରି ଯାନର ଆଉ ଉଦାହରଣ ହେଉଛି ଠେଲା, ଟ୍ରକ୍ ଇତ୍ୟାଦି। କିଛି ଯାନ ଯେପରି ଟ୍ରାକ୍ଟର ଜମି ବାଡ଼ିରେ ସାହାଯ୍ୟ କରେ। ଆଉ କିଛି ଯାନଗୁଡ଼ିକୁ ଆମେ ଜରୁରୀକାଳୀନ ଯାନ କହୁ। ଏହା ଜରୁରୀକାଳୀନ ସ୍ଥିତିରେ ସାହାଯ୍ୟ କରେ। ଏଗୁଡ଼ିକର ଉଦାହରଣ ପୁଲିସ ଗାଡ଼ି, ଆମ୍ବୁଲାନ୍ସ ଏବଂ ଦମକଳ। ପୂର୍ବରୁ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବାରେ ବହୁତ ଦିନ ଲାଗିଯାଉଥିଲା। ବର୍ତ୍ତମାନ ରେଳଗାଡ଼ିରେ ବସି କିଛି ଘଣ୍ଟାରେ ଏହି ଯାତ୍ରା ନିର୍ଦ୍ଦିଷ୍ଟ କରାଯାଇପାରିବ। ଆହୁରି ମଧ୍ୟ, ଯଦି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହୁଏ, ତେବେ ଉଡ଼ାଜାହାଜରେ ଉଡ଼ି କିଛି ଘଣ୍ଟାରେ ପହଞ୍ଚି ହେବ। ନଦୀ ପାରି ହେବା ପାଇଁ ଡଙ୍ଗା ଏବଂ ସମୁଦ୍ର ପାରି ହେବା ପାଇଁ
ପାଣି ଜାହାଜ ଯାତାୟାତ କରିବା ପାଇଁ ଅନେକ ଯାନ ଅଛି। ବର୍ତ୍ତମାନ କିଏ କହିବ ଯେ ଆମେ କ'ଣ ପଢ଼ିଲେ? ମ୍ୟାଡାମ, ଆଜି ଆମେ ଯାତାୟାତର ସାଧନ ବିଷୟରେ ଜାଣିଲେ। ଆମେ ଜାଣିଲେ ଯେ ଆଜିର ଯାନ ପୁରୁଣା ସମୟ ଠାରୁ କିପରି ଅଲଗା ଅଟେ। ଆମେ ଅଲଗା ଅଲଗା ଚକ ଗୁଡିକର ମାତ୍ରା ଥିବା ଯାନ ଗୁଡିକର ନାମ ଅନୁମାନ କଲେ ଏବଂ ଆପଣ ଆମକୁ କହିଲେ ଯାନ କେଉଁ ଅଲଗା ଅଲଗା ଇନ୍ଧନରେ ଚାଲେ। ଶେଷରେ ଆମେ ସେହି ଯାନ ଗୁଡିକ ବିଷୟରେ ଜାଣିଲେ ଯାହା ଜରୁରୀକାଳୀନ ସ୍ଥିତିରେ ଜମିବାଡିରେ ଏବଂ ଜିନିଷ ଗୁଡିକୁ ନବା ଆଣିବାରେ ସାହାଯ୍ୟ କରେ। ବହୁତ ବଢିଆ ରାଜୁ, କାଲି ଦେଖା ହେବା ପିଲାମାନେ। ବାଏ ବାଏ।